ଜାତି ପାହିଲେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତେବେ ଘସିପୁରା ନିର୍ବାଚନ ମଣ୍ଡଳୀର ଅଂଶ ଘଟଗାଁ ବ୍ଲକରେ 99,000 ଭୋଟରଙ୍କ ପାଇଁ 126 ବୁଥ ରହିଛି। ସେଥିମଧ୍ୟରୁ 17 ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଧ୍ୟାନ ଦେବା ସହ ସିସିଟିଭି କ୍ୟାମେରା ଲଗାଯାଇଛି। ଏଥିସହ 9 ମଡେଲ ବୁଥ କରାଯାଇ ସେଠାରେ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ପ୍ରସ୍ତୁତିକୁ ନେଇ ଘଟଗାଁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଘଟଗାଁ ପ୍ରତିନିଧି ସମୀର ପ୍ରଧାନ। ବର୍ତ୍ତମାନ ଆମେ ଅଛୁ ଘସିପୁରା ନିର୍ବାଚନ ମଣ୍ଡଳୀର ଉପଡ଼ିହା ବୁଥରେ। ତ ଏଠି ଟୋଟାଲ ବ୍ଲକରେ କିଭଳି ଭାବେ ରହିଛି ପ୍ରସ୍ତୁତି ସେ ନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନିର୍ବାଚନ ପରିଚାଳନା ଅଧିକାରୀ। କ'ଣ କହିବେ ଏଇ ଯେଉଁ ଆସନ୍ତାକାଲି ନିର୍ବାଚନ ପାଇଁ କ'ଣ କ'ଣ ପ୍ରସ୍ତୁତି ହାତକୁ ନିଆଯାଇଛି? ନିଶ୍ଚିତ ଭାବରେ ମୁଁ କହିବି ସମୀର, ଯେ ଏଠି ଘଟଗାଁ ବ୍ଲକରେ 126 ରହୁଛି ପୋଲିଂ ଷ୍ଟେସନ, 121 ଏଥର ବଢ଼ିଛି 5, ଯାହାଫଳରେ କି 126 ହେଇଛି ପୋଲିଂ ଷ୍ଟେସନ। ତା ମଧ୍ୟରୁ 17 ହେଉଛି ଉତ୍ତେଜନା ପ୍ରବଣ ପୋଲିଂ ଷ୍ଟେସନ ବୋଲି ଚିହ୍ନଟ କରାଯାଇଛି। ସେଥିପାଇଁ ସେହି ଉତ୍ତେଜନା ପ୍ରବଣ ବୁଥ ଗୁଡ଼ିକରେ ପୋଲିସ ଫୋର୍ସ ଅଧିକ ମୁତୟନ ରହିବେ। ତା ସହିତ CCTV ଆପଣ ଏବେ ଏଠି ଦେଖିପାରୁଛନ୍ତି, CCTV ଆଉ ୱେବ୍ କାଷ୍ଟିଂର ମଧ୍ୟ ବ୍ୟବସ୍ଥା ଆମର କରାଯାଇଛି। ଅନ୍ୟପକ୍ଷରେ ମଡେଲ ବୁଥ ବା ଆଦର୍ଶ ବୁଥ ମଧ୍ୟ 9 କରାଯାଇଛି। ଗୋଟେ ହେଉଛି ବୁଥ ନମ୍ବର 57 ଆଉ 58 ଢେଙ୍କିକୋଟ, 111 112 ବୁଥ ନମ୍ବର ସେଇଟା ହେଉଛି 2 ବୁଥ ହେଲା ମୁକୁନ୍ଦପୁର ପାଟଣା, ଘଟଗାଁ ବଜାର ସନ୍ନିକଟ ପାଖରେ ଥିବା 2 ବୁଥ ବୁଥ ନମ୍ବର 122 ଆଉ 123 ଏବଂ ଘଟଗାଁ ବଜାରଠାରୁ ମାତ୍ର 2 କିଲୋମିଟର ବ୍ୟବଧାନରେ ରହିଥିବା ଯେଉଁ ବଡ଼ ଗାଁ ରହିଛି ଉପରଡ଼ିଆ, ଏକାଧିକ୍ରମେ 3 ଯାକ ବୁଥକୁ ମଧ୍ୟ ଆଦର୍ଶ ବୁଥ ରୂପେ ଆମେ ଗଢ଼ି ତୋଳିଛୁ, 106 107 ଆଉ 108। ଏଇ ଯେଉଁ ଆଦର୍ଶ ବୁଥ ହେଉଛି, ଏଠି ମୁଁ କହି ରଖୁଛି ଯେ ଏଇ ଆଦର୍ଶ ବୁଥ ଗୁଡ଼ିକରେ ନୂଆ ନୂଆ ଆସୁଥିବା ଭୋଟରମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯିବ। ତା ସହିତ ସନ୍ ସେଲ୍ଟର ବା ଖରାରୁ ରକ୍ଷା ପାଇବା ପାଇଁ ଉଚ୍ଚକୋଟିର ଯେଉଁ ଆଶ୍ରୟସ୍ଥଳୀ ମଧ୍ୟ ତିଆରି କାମ ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଛି। ତା ସହିତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଜାର ମାଧ୍ୟମରେ ପାଖାପାଖି 4,000 ଲିଟର ପାନୀୟ ଜଳ ମଧ୍ୟ ଆମେ ଯୋଗାଇ ରଖିଛୁ। ଶେଷ ମୁହୂର୍ତ୍ତର ପର୍ଯ୍ୟାୟରେ ଅଛୁ, ଭଲ ଅବସ୍ଥାରେ ବର୍ତ୍ତମାନ ଆମ୍ଭେମାନେ ଅଛୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆସନ୍ତାକାଲି ଏ ଭୋଟିଂ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ଏବେ ନିୟୋଜିତ ଥିବା ପ୍ରିଜାଇଡିଂ ଅଫିସର ମଧ୍ୟ ନିଜର କାର୍ଯ୍ୟ ତୁଲାଇବା ସହିତ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରସ୍ତୁତି କରିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ସକାଳୁ ଭୋଟିଂ ହେବ ଏବଂ ତାକୁ ଶାନ୍ତି ଶୃଙ୍ଖଳା ଇଏ କରେ। ତେବେ ପ୍ରଥମ କରିକି ବର୍ତ୍ତମାନ ମହିଳା ଅଧିକାରୀମାନଙ୍କୁ ନିଯୁକ୍ତି କରାଯାଇଛି, ଆପଣ ଜଣେ ମହିଳା ପୋଲିଂ ଅଧିକାରୀ ଭାବରେ ବର୍ତ୍ତମାନ ଇଏ ହେଇଛନ୍ତି, କେତେ ଦୂର ଉତ୍ସାହୀ ରହିଛନ୍ତି ଯେ ଭୋଟିଂ ବ୍ୟବସ୍ଥାରେ ଆପଣ ବହୁତ ଉତ୍ସାହିତ? ପ୍ରଥମ ଥର ପାଇଁ ଆମେ ପୋଲିଂ ମହିଳା ଏଜେଣ୍ଟ ଭାବରେ ଅଫିସର ଭାବରେ ଆମେ ନିୟୋଜିତ ହେଇଛୁ। କଷ୍ଟ ନିଶ୍ଚିତ, କିନ୍ତୁ ବହୁତ ଉତ୍ସାହିତ ଅଛୁ ଏସବୁ କାର୍ଯ୍ୟ ସମ୍ପାଦନ କରିବା ପାଇଁ, ଯେହେତୁ ଦେଶର ଗୋଟିଏ ବଡ଼ ଦୟା, ଆକୁ ଆମେ କେମିତି ସୁଚାରୁ ରୂପେ ପରିଚାଳନା କରିବୁ, ସବୁ କାର୍ଯ୍ୟ କଲାପରେ ଆମେ କରିବା ପାଇଁ ନିଶ୍ଚିତ ସଂକଳ୍ପବଦ୍ଧ ଏବଂ କରିବୁ ମଧ୍ୟ। ନିଶ୍ଚିନ୍ତ ଭାବରେ ମହିଳା ପୋଲିଂ ଅଫିସରମାନେ ମଧ୍ୟ ଉତ୍ସାହିତ ହୋଇଛନ୍ତି, ପ୍ରଥମ ଥର ପାଇଁ ସେମାନେ ଦାୟିତ୍ୱ ନେଇଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଯେଉଁ ରହିଛି ବିଭିନ୍ନ ବ୍ୟବସ୍ଥା ତାହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି ଏବଂ ଆସନ୍ତାକାଲି କେବଳ ଅପେକ୍ଷା କରିଛନ୍ତି କିଭଳି ଭାବେ ମୁକ୍ତ ଏବଂ ଶାନ୍ତି ଶୃଙ୍ଖଳାରେ ଏଇ ଯେଉଁ ଭୋଟିଂ ବ୍ୟବସ୍ଥା ପରିଚାଳିତ ହେବ। କେନ୍ଦ୍ର ଜିଲ୍ଲା ଘଟଗାଁ ସମୀର ପ୍ରଧାନ, ଜି ମିଡ଼ିଆ।